ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାଲି ଯେଉଁ ଜନସମ୍ପର୍କ ପଦଯାତ୍ରା ଥିଲା କୁଆଂଶ ମଙ୍ଗଳାଠାରେ, ସେଠି ଆମର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯାଇଥିଲେ। ସେଠି ସେ କହିଛନ୍ତି ଯେ ଉପନିର୍ବାଚନ ହେବା କଥା କହିନାହାନ୍ତି। ସେ କହିଛନ୍ତି ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଲଢ଼ିବି, ଆଉ ଦରକାର ପଡ଼ିଲେ ମୁଁ ନିଜକୁ ଫାଶୀ ବରଂ ଦେବି, କିନ୍ତୁ ଯାଜପୁର ଡେଭଲପମେଣ୍ଟ କରିବି, ଯାଜପୁରର ବିକାଶ କରିବି। ମୁଁ ତ ସେଇଟା ଗଣମାଧ୍ୟମକୁ ପଚାରିବା ପାଇଁ ଚାହୁଁଛି ଯେ ଗଣମାଧ୍ୟମ ଏଇ ଯେଉଁ ତଥ୍ୟଟା ପାଇଲେ କେଉଁଠୁ ପାଇଲେ? ଯେହେତୁ ମୁଁ ହେଉଛି ଏଠିକାର ବିଧାୟିକା, ତେଣୁ ମୋ ପାଖରୁ ଏ ତଥ୍ୟ ଯାଇନାହିଁ କି ମୋର ନେତା ଯିଏ ଉପନିର୍ବାଚନ ଲଢ଼ିବେ ପ୍ରଣବ ପ୍ରକାଶ ଦାସ ପୂର୍ବତନ ବିଧାୟକ, ସିଏ ମଧ୍ୟ କହିନାହାନ୍ତି ଯେ ଉପନିର୍ବାଚନ ଲଢ଼ିବା ପାଇଁ। ଏଟାକୁ ଗୋଟେ ଛୋଟିଆ କଥା ନୁହଁ ଯେ ଚାରି ମାସ ହେଲା ନିର୍ବାଚନ ସରିଛି, ଇଏ କେବେ କେହି ମନ ଭିତରେ ବି ଭାବି ବି ନାହାନ୍ତି ଏ କଥା, ଯାହାକି ଗଣମାଧ୍ୟମ ପ୍ରଚାର ପ୍ରସାର କରୁଛନ୍ତି। ମୋ ନେତା ମୋତେ କିଛି କହୁନି, ମୋ ପାର୍ଟି କିଛି ମୋତେ କହିନି, କେତେବେଳେ ପାର୍ଟିର ସର୍ବସ୍ୱ କରୁଛନ୍ତି, କେତେ ପାର୍ଟି ବାହାର କରୁଛନ୍ତି, ତାଙ୍କର ତଳେ କିଛି ଗଣମାଧ୍ୟମ ବିଜୟ ତାଙ୍କ ଅଫିସରେ ଜମାଉଛନ୍ତି। ପୂର୍ବତନ ବିଧାୟକ କୌଣସି ଆଲୋଚନା ହିଁ କରିନାହାନ୍ତି କି କୌଣସି ସୂଚନା ମଧ୍ୟ ମୋର ପାର୍ଟି ତରଫରୁ ଆସିନି କି ମୋର ଯେଉଁ ଟିକେଟ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ, ଯାହାକି ଆମ ଦଳର ସଭାପତି ନେତୃତ୍ୱ, ତେଣୁ ସେ ମଧ୍ୟ ମୋତେ କୌଣସି ସୂଚନା ଦେଇନାହାନ୍ତି କି ମୋର ନେତା ଯିଏ ପ୍ରଣବ ପ୍ରକାଶ ଦାସ ମହୋଦୟ, ସେ ମଧ୍ୟ ମୋତେ କୌଣସି ସୂଚନା ଦେଇନାହାନ୍ତି। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି, ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି ମୁଁ ଯାଜପୁରକୁ ଡେଭଲପ୍ କରିଦେଲି। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ, ସେ ମୁଁ ଯାହା ମାଗିଛି ଦେଇଛନ୍ତି, ମେଡିକାଲ କଲେଜ ଆରମ୍ଭ କରି ଏଇଠି ବ୍ୟାରେଜ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି, ମୁଁ ଘଟିଲି ପାର୍ଟି ପାଇଁ ମୋତେ ଦେଲେ। ମୋ ମା ମାନଙ୍କର ଆଶୀର୍ବାଦ, ମୋ ଭାଇମାନଙ୍କର ସ୍ନେହ, ମୋ ଦାଦା ମାନଙ୍କର ଆଶୀର୍ବାଦ, ମୁଁ ତେଣୁ ମୋ କ୍ଷମତା ଦରକାର ନାହିଁ, ଆଉ କ୍ଷମତା ପଛରେ ମୁଁ ଗୋଳେଇବି ନାହିଁ କେବେ। ମୁଁ ଜାଣିଛି ଯେ ମୋର ନେତା କେବେ ହେଉଛି କ୍ଷମତା ଲୋଭୀ ନୁହଁ, ସେ କ୍ଷମତାକୁ କେବେ ଆଶା କରିନାହାନ୍ତି। ଯାଇ କ୍ଷମତାକୁ ଆଶା କରିଥିଲେ ସିଏ ଯେତେବେଳେ ତାଙ୍କୁ ମନ୍ତ୍ରୀ ପଦ ଆସିଥିଲା, ସେତେବେଳେ ସେ ମନ୍ତ୍ରୀ ପଦକୁ ତୁଚ୍ଛ କରି ସାଂଗଠନିକ ସମ୍ପାଦକ ହିସାବରେ ସାରା ଓଡ଼ିଶା ନେତୃତ୍ୱ ନେଇକି ଏ ଜିଲ୍ଲାରୁ ସେ ଜିଲ୍ଲା ବୁଲିକି କାମ କରିଥିଲେ। ତେଣୁ ସିଏ ବି ଚାହିଁଥିଲେ, ସେ କ୍ଷମତା ଲୋଭିଥିଲେ ସେ ମନ୍ତ୍ରୀ ପଦକୁ ଆଶା କରିକି ମନ୍ତ୍ରୀ ହୋଇକି ରହିଥାନ୍ତି, ତେଣୁ ସେ ମନ୍ତ୍ରୀ ପଦକୁ ବି ତୁଚ୍ଛ କରିଛନ୍ତି। ତେଣୁ ତାଙ୍କର କ୍ଷମତା ଲୋଭୀ ସେ ନୁହନ୍ତି, ସେ ସବୁବେଳେ ସାଧାରଣ ଲୋକଙ୍କ କାମ, ଯାଜପୁରବାସୀଙ୍କ କାମ, ମା ବିରଜାଙ୍କ ସନ୍ତାନ ହିସାବରେ ସେ ସବୁବେଳେ ଯାଜପୁରର କାମ କରିବା ପାଇଁ ସେ ଚାହିଁଛନ୍ତି। ତ ଆଜି ଯେଉଁ ଗୁଜବ କଥା ବାହାରୁଛି, ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ଚାଲିଛି, ଏଟାକୁ କିଛି ଗୁଜକରି ଲୋକ ତାଙ୍କ ଦ୍ୱାରା ଏଇଟାକୁ ବିଭିନ୍ନ ଛକ ବା ଆଲୋଚନା ଚାହା ଖଟିରେ ଆଲୋଚନା କରି ଲୋକଙ୍କ ମାଧ୍ୟମରେ ଗୋଟେ ବିଜେଡି ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି।